ଦିଲ୍ଲୀ ଯାଇଥିଲ? ହଁ ସାର୍, କେବେ ଯାଇଥିଲ? ସାର୍ ବୁଧବାର ନେ ତ ଗଲା ପରେ ରାଷ୍ଟ୍ରପତି ସହିତ ମିଶିଥିଲ? ହଁ ସାର୍, କେମିତି ଲାଗିଲା କହ? ଭଲ ଲାଗ୍ଲା ସାର୍। ତାପରେ କ'ଣ କ'ଣ କହିଲା? ସେ ରାଷ୍ଟ୍ରପତିରେ ଯାଇଥିଲି ସାର୍, ସେ ଆଲୋରେ ଭଲ ଲାଗ୍ଲା ସାର୍। ସବୁ ବୁଲାବୁଲି କରଲା ସାର୍, ବୁଲାବୁଲି କରି ଯେ ସବୁ ଦେଖାଲା ସାର୍, ସବୁ ବୁଲୁ ସାର୍, ବୁଲିକରି ସେ ରାଷ୍ଟ୍ରପତି ଭଲ ଲାଗ୍ଲା। ଭଲ ଲାଗ୍ଲାରୁ ଖୁସି ଲାଗ୍ଲା ସାର୍, ଖୁସି ଲାଗ୍ଲା ସେ ମିଟିଂ ରୁମ୍ ସେ ସବୁ ଦେଖିଲୁ ସାର୍। ହେଲେ ତମକୁ ଦେଖି ଖୁସି ହେଲା? ଖୁସି ହେଲା ସାର୍, ଏତେ ଦୂର ଆଇଲୁ ମୋତେ ଖୁସି ଲାଗ୍ଲା, ବହୁତ ଖୁସି ଲାଗ୍ଲା ବୋଲିକିନା କହିଲ ସାର୍। ତମେ ଯେଉଁ ବେଶଭୂଷାରେ ଯାଇଥିଲ, ତମର ବଣ୍ଡା ବେଶରେ, ଆଉ ସେଠି ସେମିତି ବେଶରେ କେତେ ଲୋକ ବି ଆସିଥିବ ବୋଧେ? ଆସିଥିଲା ସାର୍। ଆଉ ସେଠି ତମର ପରମ୍ପରା ମାନେ ଇଏରେ ତମେ ନାଚ ଗୀତ ଆଉ କଲ ନା କାଇଁ? କେମିତି ନାଚ ଗୀତ କରୁ ନାହିଁ ସାର୍। କରିନ? ନାଇଁ ସାର୍। ଆଉ କ'ଣ କହିଲେ ରାଷ୍ଟ୍ରପତି ତମେ ଆସିବା ସମୟରେ? ସାର୍ କିଛି ଏମିତି କହିଲେ ସାର୍, ବହୁତ ଖୁସି ଲାଗ୍ଲା, ବହୁତ ଦୂର ଲଗାଇଲୁ ବୋଲିକିନା ଖୁସି ଲାଗ୍ଲା ସାର୍, ଆଉ ଥରେ ଡାକିବି ବୋଲିକିନା ଖୁସି ଲାଗ୍ଲା। ଆଉ ଥରେ ଡାକିବି ବୋଲି କହିଛନ୍ତି? ହଁ ସାର୍। ଆଉ ଥରେ ଡାକିଲେ ଯିବ ନା ନାଇଁ? ସାର୍ ଡାକିଲେ ଯିବି ସାର୍।